ହେଇଟି ବସିଛି ଭାଇ। ସେ ଶୁଣୁ ଭାଇ ସେ ଯୋଉ ଲୋକଟା ଅଛି ନା ପଳେଇଲାଣି। କିଏ ଭାଇ? ଏ ଯୋଉ ମୂଷା ମରିବ, ମାଛି ମରିବ, ଉଡ଼ଶ ମରିବ, ଗାତୁଆ ମରିବ, ଚାଳୁଆ ମରିବ, ବିଲୁଆ ମରିବ। ଗୋଟିଏ ପ୍ୟାକେଟରେ 5 ଭେରାଇଟିର ମୂଷା ମରିବେ। ନିଅନ୍ତୁ, ମୂଷା ହଇରାଣ କରୁଛି, ଆପଣଙ୍କ ତାଜାରେ ଚଢୁଛି, ଆପଣଙ୍କ ବହି କାଟି ଦଉଛି, ଆପଣଙ୍କର ସାହିତ୍ୟ ବୁକରୁ 3 ପୃଷ୍ଠା ଚୋରି କରି ନେଉଛି। ଏ ମୂଷାକୁ ଜବତ କରିବା ପାଇଁ ଏକମାତ୍ର ହାଇ ପାୱାର ମେଡିସିନ ହେଉଛି ତିଲୋଚନ ସାହୁ। ତାରି ପାଖରୁ ଆପଣଙ୍କର ଯେତେ ଚଏସ୍ ଆଇଟମ୍ ସବୁ ମୁଁ ଯୋଗେଇବି ବର୍ଷ ସାରା ଫ୍ରି। ଆପଣଙ୍କର ମୂଳା, ସ୍କନ୍ଦମୂଳ, ଗାଜର, ବିଟି, ବାଇଗଣ ସବୁ ଯୋଗେଇବି, କିଛି ନାହିଁ, ବିନା ପଇସାରେ ଫ୍ରେଶ୍ ପୁରା ସକାଳୁ ବାଡ଼ିରୁ ତୋଳା ହେବ, ଆପଣଙ୍କୁ ଯୋଗେଇଦେବି। ଛାଡ଼ନ୍ତୁ, ମୁଁ ଯାଉଛି। କାଶିଆ ସେଣ୍ଡ ଖାଇଗଲା ବେ। କୁଆଡ଼େ ଯିବୁ? ଆଚ୍ଛା ଶୁଣନ୍ତୁ, କୁଆଡ଼େ ଯିବୁ? କୁଆଡ଼େ? ପରିବା ଦୋକାନ ଷଣ୍ଢ ବସିଛି, ମୁଁ ଯାଉଛି, ଆପଣ କଥାବାର୍ତ୍ତା ହଉ। କୋଉଠି କଥାବାର୍ତ୍ତା ହେବି? ମୋର ତୋ ସହିତ କଥାବାର୍ତ୍ତା। ଚାଲ ଚଉଠି କରିବା, ଚାଲ କ'ଣ? ଚଉଠି କରିବା, ଚାଲ। ନା ମୋ ଦିଅ ଭଲ ନାଇଁ ଝିଅ ଭଲ ଅଛି। ନା ମୋ ଦିଅ ଭାଇ ଗୋଟେ ସାହାଯ୍ୟ କର, ଚଉଠି କର। ସାହାଯ୍ୟ କଣ? ତୋର ଇଚ୍ଛା ଅଛି ତୁ କରିବୁ ଚଉଠି ନା? ମୋର ନାହିଁ ଭାଇ। ଚାଲେ ଚଉଠି କୋଉଠି କରିବା? ଆଳୁ ବସ୍ତା ଉପରେ ପଡ଼ିକି ଆଳୁ ଗଡ଼ିବଟି ମନେ ନେଇ କି ସ୍ୱପ୍ନ ଦେଖିଦେଲୁ? ଆଳୁ ଗଡ଼ିବ, ତାକୁ ସେଣ୍ଡ ଖାଇବ। ଚାଲ ଚଉଠି କରିବା, ଚାଲେ। କୋଉଠି କରିବା? ପାଣିରେ ବୁଡ଼ି ବୁଡ଼ିକିରି, ନଡ଼ିଆ ଗଛ କନ୍ଦା ଖେଳେଇ ଖେଳେଇକିରି। ଚାଲ ଚଉଠି କରିବା, ଚାଲ। ମୋ ଭାଇ ନା ନା ମୋ ଛାଡ଼ି ଦିଅ, କାହିଁକି? ମୁଁ ପଳେଇ। ଚଉଠିରା ତୁ ଜୀବନରେ ଥରେ ଆସେ। ନା ଆଜିକାଲି ଟୋକାଙ୍କର ଆଉ କ'ଣ ଥରେ ଆସୁଛି? ଆଉ ଏବେ ନିହାତି କମର ମୁଣ୍ଡ ପିଛା ଆପଣଙ୍କର ଆଜି ଯାଉଛି 56 ଥର, 57 ଥର, କାହାର 61 ଥର। ଆଉ ତୋର ତୋର ମୋର ତ ଦର୍ଶନ ମୃତ୍ୟୁ ଭଗବାନ ଲେଖିଛନ୍ତି ଆଉ ମନ ନାହିଁ। ଆଉ ସେ ନଥିଟା 7 ଜନ୍ମ ଯାକେ ମନେ ରହେ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଶୁଣିଛନ୍ତି ବୋଲି କହୁଛନ୍ତି, ଆପଣଙ୍କ ନିଜ ଲେଖା ଏଟା ନିଜ ଲେଖା ନା, ଆପଣ ଶୁଣିଛନ୍ତି। 7 ଜନ୍ମ ଯାଏ ଚଉଠି ରାତି କଥା ମନେ ରଖି। ଏ ଆଜିକାଲି ଟୋକା, ଯିଏ ଟୋକା 65 ଥର 66 ଥର ଚଉଠି କରୁଛି, ସେ କାହିଁକି ମନେ ରଖି ହେଉଛି? କିଏ ଶଳାଟି ମନେ ରଖୁଛି? ଆପଣ ଖାଲି ଗୋଟେ ବେକାର କଥା କାଶିଆ ସେଣ୍ଡ ଖାଇଗଲା ବେ। ଆଜି ରାତିଟା ତୁ କେମିତି ଭୁଲିବୁ? ଆଜି ରାତିଟା ତୋ ପାଇଁ ସ୍ପେଶାଲ ରାତି। ଆପଣ ଟେନସନ କାହିଁ ହଉଛନ୍ତି? ଆଜ୍ଞା ଚନ୍ଦ୍ର ବଦଳିଛ ଚଉଠି ରାତି। ଆଳୁ ବାଇଗଣ ଭେଣ୍ଡି ପୋଟଳ ସୁନ ଖେଳି ତାଙ୍କ ବାଡ଼ି ଖେଳ କଦଳୀ ନଡ଼ିଆ ଗୋଟା ଚାଉଳ ଭାରି ଦେଶର ଏକ ବାଡ଼ି ଖେଳ। ଯଦି ଏତେ ଦିଦି ତମେ କରୁଛ ଆସ ପାଖକୁ ଯିବ ବୋଲି ଡାକୁଛ। ଯଦି ଏତେ ଦିଦି ତମେ କରୁଛ ଆସ ପାଖକୁ ଯିବ ବୋଲି ଡାକୁଛ। ଚାଲ ଦେଖିବା ତମ ପଥରେ ତୋର ମଜାଟା ରହିଛି। হব চন্দ্র বদনীর চৌঠির কপিলা কপিলা কଣ କରିବ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। କପିଳା କୁଆଡେ ଗଲୁ ବେ ତୁ? ବେ ଷଣ୍ଢ ଖାଇଗଲ ଭାଇ। আবে এটা মাইকুতি ভଳିଆ କଣ ହଉଛି? আবে এটা ମୋ କପିଳା ଭଳିଆ ଦେଖା ହଉଛି, ହେଲେ ଜୋତା ମାଳ ଚୂନ ଗାଳି। अबे कपिला तू मेरा जीवन कोरा कागज कोराई रह गया जो लिखा था जो लिखा था आंसुओं की संग रह गया। अबे कपिला तू अबे अबे तोर एमिति अवस्था कला कि? अबे कौन हेछि कौन? चौठी। अबे कोठी कि चौठी बे? ना बे विश्वास करिवनी, आलू बस्ता ऊपर चौठी आला। हे राम राम। विश्वास करिवनी बापा, से आलू सब गड़िला रे। अबे बस्ता केमिति अखा फाटिला, आलू गड़िला, फाटी गला। विश्वास कर। शुण कथा शुण,
ସେ ଶଳା କଣ ହେଇଛି କଥାଟା ପଚାରେ ମତେ କଣ ହେଇଛି ବେ? ବେ ତୁ ନ ପଚାରିଲେ ମୁଁ କେମିତି କହିବି କହୁନୁ ଭାଇ। ଯେ ସେ ଶଳା ଗୋଟେ ଟୋକି ଆଇଲା ଆଳୁ ବାଇଗଣ ଜହ୍ନି ପୋଟଳ ଜହ୍ନି କଖାରୁ ସବୁ ନେଲା ଦେଇକି ମତେ ସେଠୁ ଗୋଟେ ଜାଲି ନୋଟ ଧରେଇଦେଲା। ସାଲି ମାଇକିନା ସେମିତି ହନା ସେମିତି ଉତ୍ପାତିଆ ହନା ଟାଇମ୍ ବେଳେ ତ ଆସିପାରୁନି ଏଇ ସାଥେ ବାଳ ପଡ଼ି ପକଉ ଆଇଛି ଶୁଣ ସେ ଯାହା ଯେମିତି କ'ଣ କଲା କର ବିଶ୍ୱାସ କରିବୁନି ମତେ ତାକୁ କହିଲି ଜାଲି ନୋଟ କ'ଣ ଦେଇଛ ହଁ ଭାଇ ମତେ ଟିକେ ନାଳେଇକି କଥାବାର୍ତ୍ତା କଲା ଆଉ ନାଳେଇକି ତୁ ଜାଣିଥିବୁ ଝିଅ ଛୁଆ କଥା କହିଲା ମାନେ ମୁଁ ନୋସଡ଼ି ଯିବି ସାଙ୍ଗେ ସାଙ୍ଗେ ଭାଇ ମୁଁ ନୋସଡ଼ି ଗଲି ଆଉ ଯେ କାଇଦା କରିକି ମତେ କୁଣ୍ଡେଇକି ଧରିଛି ଛାଡ଼ ମୁଁ ହାତ ଟେକିକି ରହିଛି ଏ କ'ଣ ଭାଇ ଏମିତି କଲା ଲୋକ ଡାକିଦେଲା ତାପରେ ଟୋକା ମାଡ଼ିଆଲେ କି ମାଡ଼ ବିଶ୍ୱାସ କରିବନି ସିଏ ଶଳା ଇଏ ଟୋକା ଏମିତିରେ କିଛି କରିବେନି ଝିଅ ଛୁଆ ଯାଇ ଡାକିଦେଲା ତାଙ୍କର ଶଳା ସେଣ୍ଡର ବଳ ଚାଲି ଆସିବ ଟୋକାଙ୍କର ମାଡ଼ ମାନେ ସାଙ୍ଘାତିକ ମାଡ଼ ସିଏ ଗୋଟେ ଏକା ଆଖିଆ ଶୁକ୍ର ଗୋଟେ ଅଛି ତା ଆଖିଟା ଇନ୍ଦିଆ ଆଚ୍ଛା ଆଚ୍ଛା ସେ ଶଳାଟା ୱାନ୍ ସାଇଡ୍ ଦେଖା ହେଉଛି ନା ସିଏ ମେନ୍ ଟାର୍ଗେଟ୍ କରୁଥାଏ ମେନ୍ ପଏଣ୍ଟକୁ ମେନ୍ ପଏଣ୍ଟକୁ ଟାର୍ଗେଟ୍ କରୁଥାଏ ମୁଁ ତଥାପି ଦୁଇ ତିନିଟା ସେଭ୍ କଲି ତା ଭିତରେ ଗୋଟେ କାଇଦା କରିକି ମାରିଦେଇଛି ମତେ ଲାଗୁଛି ମୂଳ ହଲି ହେଇଛି ମତେ ଡାକ୍ତର କତିକି ନେଇକି ଚାଲେ ମେନ୍ ପଏଣ୍ଟ ପରିସ୍ଥିତି ଭଲ ନାହିଁ ଏବେ ମାଟି ଟିକେ ଦେବି କି ତୁ ମତେ ଆଉ କିଛି କହନା ମତେ ବିଷ ଆଣିକି ଦେଉ ନହେଲେ ମୁଁ ଖାଇଦେବି କାଇଁ ବୋଲୁ ଭାଇ କାଇଁ ବୋଲୁ ମରିଯିବେ ହେଇଠି ବସିଛି ଭାଇ ସେ ଶୁଣୁ ସେଇ ଯୋଉ ଲୋକଟା ଅଛି ନା ପଳେଇଲାଣି କିଏ ଭାଇ এই যে মশা মরিব মাছি মরিব ওড়স মরিব গাতুয়া মরিব চালুয়া মরিব বিলুয়া মরিব গোটিয়ে প্যাকেটরে 5 ভ্যারাইটির মশা মরিবে নিয়ন্তু মশা হইরাণ করছি আপনার তাজারে চড়ুছি আপনার বহি কাটি দৌছি আপনার সাহিত্য বুকরু 3 পৃষ্ঠা চোরি করে নেউছি ये मशा को जबत करने एकमात्र हाई पावर मेडिसिन होची तिलोचन साहू चारि पाखरु आण 4 पैकेट मु पीकी गोलेकी मरजी तू सोळाटी परिया पर छाडी के विष व्यापार कर छाडी दे अबे सेठी बसबा जा खाई मरियो मते आ किछ कहना मु विष खाई मरी बे सुन भाई ए अबे एटा कोन पकीछु देख देख भाई सबले भाई भाई तू मने पकेली मु जहा पाए तते अधा दिए तोर मोर एकात्मा बेनिका छुआटी बेलु सांग मु तते कहूतरे अवहेला करनी नाही बे एटा केमते अवहेला करबी बेटा जोता माळ होय किछि नाही जोता माळ बाळ सबु नबु सबुतरे तोर अधा अधिकार पकेबी नहीं पका देख देख केमि देखाउची 5 जण पचारबे भाई रो आत्मा चिल्ला भाई देख भल देखाउची हां सोळा आटुए कोन भाई बिसाणी दे म खाई मर विष खाई मरिबू विष खाई मरिबू एठी पळा शीघ्र पोल उपरकू डेंगी पड़ी मरजिबू अबे तू जदी मरिबू ताले ब्लॉक रे वीडियो हो के वीडियो है ना वालटा है बस आसा तिनी तर परीक्षा देनी फेल लेनी एथर किमिति वीडियो में कोडा आलू प्याज दुकान है ना कोन को मु जानि छी बे तो भविष्य तो तोर चिंता नहीं अबे तो भविष्य तो मोर बेसी चिंता बे सुन जानि छु आज ओएस रिजल्ट बाहर आ सबुटु खुशी रे कथा ला तू हमर ओएस पाइछु देख मते कोटागार चुन छिटा देना माड़ कि मो अवस्था ने मते डॉक्टर गति नै जान न विष दे तू से कथा कोन मु जानि छी तू मते विश्वास करबुनी सेति भाई सांकर पेपर नै के आसीबे पेपर रे तो फोटो आरची मो फोटो आरची अबे देख हां ओय ओय बेस्ट तो लेखाई अर्श भगंधर मलकंटक अन्य गुप्त रोग पर जोगाजोग करूँ डाक्तर एन रहमान बंगाली साही कटक लेन नंबर 17 आधे कहीं मोर कौटी फटो कहीं ना फाटो कहीं कपिला अबे पेपर टाको बाइगण झुड़ी पर रखिथिल बे बाइगण मिसा पेपर टाको संडो खाई गलो बे मो भाग्य को सेमिति संडो खाई जाई बे तू मते किछि कहना विष दे मु खाई ए भाई तो गोरतल पडुची सुन तू माडो खाइछु ए कथा के देखिना दी जाननाती भाई भाउजो को मु बुझेबी हैला एबे तू मोस मेडिकल जिबू तोर जो मूळ हली जाईची ताको आगे पोतीबी ए मते रोगानी कहूची चुपचाप मेडिकल चल अबे चल भाई कोन हैची चंद्र बदनीरा सौती रवि